प्रतिवर्ष ସେହି ସମାନ ଦୃଶ୍ୟ ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ଜଳମଗ୍ନ ସହର, ଜନଜୀବନ ଅସ୍ତବ୍ୟସ୍ତ। ସ୍ଥାୟୀ ସମାଧାନ କେବେ ପଚାରୁଛନ୍ତି ସହରବାସୀ। ଏହା ହେଉଛି ବାଲେଶ୍ୱର ସହରର ଦୃଶ୍ୟ। 2 ଦିନର ଲଗାଣ ବର୍ଷା ପରେ ସହରର ଅବସ୍ଥା ବେହାଲ। ଜନଜୀବନ ଅସ୍ତବ୍ୟସ୍ତ, ଗମନାଗମନ ଠପ୍। ଜଳ ଘେରରେ ସହରର ଅନେକ ସ୍ଥାନ, ଚିଡ଼ିଆପୋଲ, ନୂଆସାହି, କଂଗ୍ରେସ ଅଫିସ ଗଳି, ଏଇଭଳି ସହରର ଅନେକ ସ୍ଥାନ ଅଛି ଯେଉଁଠି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଭାଙ୍ଗୁନାହାନ୍ତି। ଇଲେକ୍ସନ ଟାଇମ ରେ ଆସି ପୁରା ମାନେ ପୁସଲା ପୁସଲି କରି ଇଲେକ୍ସନ ଟାଇମ ଭୋଟ ନେଇ ଯାଉଛନ୍ତି, ଜିତି ଯାଉଛନ୍ତି, ଘର କୋଣରେ ରହି ଯାଉଛନ୍ତି। ପାଣିରେ ଆମେ କି ଭାସୁଛୁ ଆଉ ତାହେଲେ ଛୁଟିରେ ସାତ ଗାଈ ଭୋଟ ନେଇ ଯାଉଛୁ। ଛୋଟ ଛୁଆ ଗୁଡା ଖାଲି ଇଲେକ୍ସନ ବେଳେ ଯା ମା ତମ ବେଲର ହାଣ୍ଡିରୁ ପଖାଳ ଖାଇମ, ଶାଗ ଭଜା ଖାଇମ, ଶୁଖୁଆ ପୁଡା ଚଟଣି କରିକି ଦିଅ, ଏରକମ କରିକି ପଟେଇକି ଆମ ପାଖରୁ ଭୋଟ ନେଇ ଯାଉଛନ୍ତି। ଯେତେବେଳେ ରାଜଗାଦିରେ ବସିଗଲା ବେଳକୁ ଆମକୁ ଗୁଇଠା ମାର। ଏଇଥର ଯିଏ ଆସିବ ଜୁତା ମାଡ ଖାଇବ, ସିଧା ଯିବ। ପ୍ରତିବର୍ଷ ସେହି ସମାନ ସମସ୍ୟା, ସେହି ସମାନ ଅବସ୍ଥା, କିନ୍ତୁ ଏଥିରୁ ମୁକୁଳିବାର ବାଟ ସରକାର ଖୋଜି ବାହାର କରିପାରୁନାହାନ୍ତି। କେବଳ କାଗଜ କଲମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜନତାଙ୍କୁ ଦେଖାଇ ଦିଆଯାଉଛି, ହେଲେ ପ୍ରକୃତରେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ସରକାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସେଇ ଜାଗାରେ ରହୁଛି। ସୁବିଧା ଅସୁବିଧା କଣ ତ ଡ୍ରେନ୍ ଫେସିଲିଟି ନାହିଁ, ଗାଡି ନେଇକି ଯିବା ଆସିବା କରି ହଉନି। ଯୋଉମାନେ ଧର ରୋଗୀ, ଚଷମା ରୋଗୀ କିମ୍ବା ଅନ୍ୟ ପ୍ରକାର ରୋଗ ହଉଛି ଏମର୍ଜେନ୍ସି ଟାଇପ ରେ ଆମ୍ବୁଲାନ୍ସ ପାସ୍ କରିପାରିବନି, ହସ୍ପିଟାଲ ଯାଇପାରିବନି, ଏଇଭଳିଆ ଅସୁବିଧାର ସମ୍ମୁଖୀନ ଏତେ ପଡୁଛି। ଆଉ କଣ କରିବୁ? 2 ଦିନ ଧରି ଲଗାଣ ବର୍ଷା ହେଲାଣି, ନା ଆମେ ଡ୍ୟୁଟି ଠିକ ରେ କରିପାରୁଛୁ, ଯାଇପାରୁଛୁ, ନା ଘରୁ ବାହାରି ପାରୁଛୁ। ସରକାର ପ୍ରଶାସନଙ୍କର ଦେଖୁଛନ୍ତି ତ ଦେଖା ନାହିଁ। 2 ଦିନ ହେଲାଣି ସେମାନଙ୍କର ତ କିଛି ଦେଖୁଛନ୍ତି। ଆପଣ ଅଗ୍ନିଶମ ବାହିନୀ କାହାରି ତ ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ମିଳୁନାହିଁ। ଆଗକୁ ମିଳିବ କି ନାହିଁ ସିଏ ବି ଆଶା ନାହିଁ। ତେଣୁ ଏଇଭଳିଆ ଜୀବନ ଚାଲିଛି, ବହି ବହିକି ଚାଲିଛି। ଆଉ କଣ କରିବୁ? ନିକଟରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ସହରରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ଦେଇଥିଲେ। ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ।